ସାଙ୍ଗମାନେ ଆଜି ଦେଖିବା ଛତୁ ମସଲା ପାଇଁ କ'ଣ ପ୍ରସ୍ତୁତି ଦେଉଛି। ପ୍ରଥମେ ଛତୁକୁ ଗୋଟା ଛତୁକୁ ମାର୍କେଟରୁ ଠିଆ ଟେକି ଆଣିଲୁ। ଏବେ ଛତୁକୁ କାଟିକି ହଳଦୀ ପାଣିରେ ପକାଇଦେଲୁ। ତାର ପୋକ ଗୁଡ଼ା ବାହାରି ଯିବା ପାଇଁ, ଯଦି ପୋକ ଥାଏ ଜନ୍ତୁ ମରିଯିବେ। ଆମେ ଏପଟରେ ମସଲା ପାଇଁ ସବୁ ପ୍ରକାର ଜିନିଷ ପକାଇ ମସଲାକୁ ଟିକେ ଗୋଳେଇ ଦେଲୁ। ଏପଟରେ ପିଆଜ କଟା ପାଇଁ ପ୍ରସ୍ତୁତି, ସେପଟେ ଛତୁ ଭାଜି ହେବା ପାଇଁ ପ୍ରସ୍ତୁତି ହେଉଛି। ଛତୁରୁ ଯେତିକି ଥିଲା ପାଣି ଅଳିଆ ଚେଞ୍ଜ କରିଦେଲୁ। ଏବେ ଆଳୁ ସହିତ ଅଟା ଟିକେ ଚକୁଡ଼ା ହେଇଛି, ଅଟାର ନରମ ଅଂଶ ଆସିବା ପାଇଁ। ଏଥିରେ ଛତୁ ଭଜା ହେଲା କଢ଼େଇରେ ପଡ଼ିକି। ଭାଜିଲ ମନ ଇଚ୍ଛା ଭାଜିଲ, ତା ପାଣି ମରିଲା ପର୍ଯ୍ୟନ୍ତ ଭାଜିଲ। ଛତୁ ପାଣି ମରିଗଲା ପରେ ଏପଟରେ କ'ଣ କଲୁ ନା ଆମେ ଆଳୁଟାକୁ ବି ଭାଜିଲୁ। ଆଳୁଟା ଟିକେ ରେଡ଼୍ ହେଲା ପରେ ଆଳୁ ଖୋଲିଦେବେ। ଏପଟରେ ଛତୁ ଭଜା ଚାଲିଛି। ବେସର ଆମର ମସଲା ପିଆଜ ସବୁ ପକାଇବେ। ଏଇଟା ମୁଁ ସିକ୍ରେଟ୍ ରଖିଛି, ତୁମକୁ କହିବିନି, ତୁମେ କମେଣ୍ଟରେ କହିବ କ'ଣ ମସଲା ପଡ଼ିଛି। ଏପଟର ଛତୁ ଭାଜିଛି, ଛତୁ ଭାଜିଲା, ମସଲା ରେଡ଼ି ହେଲା। ୟା ପରେ ଛତୁ ହେଇସାରିଲା ପରେ ଆମେ କ'ଣ କଲେ ନା ମସଲାରେ ଛତୁଟି ପକାଇଦେଲେ। କଷିଲେ ମନ ଇଚ୍ଛା କଷିଲେ, ତୁମ ମନ ଶାନ୍ତି ହେଲା ପର୍ଯ୍ୟନ୍ତ କଷିବ, କାହା କଥା ଶୁଣିବନି, କଷି ଚାଲିଲା ପରେ ଏପଟରେ ହେଇଗଲା ରେଡ଼ି। ଆମେ ଆସିଲୁ ଖାଇବାକୁ। ଏଇ ନିଅ ଛତୁ ତରକାରୀ, ତା ସହିତ ରୁଟି। ପିଆଜଟା ଆଣିନେବେ, ପିଆଜଟା ନେଇକି ଆସ, ଲୁଣ ଟିକେ ଆଣିବ ହେଲା, ଯାଅ।